ନମସ୍କାର ଭଉଣୀମାନେ, ଜୟ ଜଗନ୍ନାଥ। ବଡ଼ ଖୁସି ଖବର, ରକ୍ଷାବନ୍ଧନରେ ଓଡ଼ିଶା ସରକାର ଦେଉଛନ୍ତି 5000 ଟଙ୍କା ଗିଫ୍ଟ। ହଁ, ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ତାରିଖ ଫାଇନାଲ୍ ହୋଇସାରିଛି। କିନ୍ତୁ ସାବଧାନ, ଗୋଟିଏ ଛୋଟ ଭୁଲ ତମ ଟଙ୍କା ଆସିବାକୁ ଅଟକେଇ ଦେବ। ସେଇଟା କ'ଣ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ମୁଖ୍ୟ ପଏଣ୍ଟ ଗୁଡ଼ିକ ଜାଣିବା। ତାରିଖ 28 ଅଗଷ୍ଟ 2026, ରକ୍ଷାବନ୍ଧନ ଦିନ ଟଙ୍କା ଛାଡ଼ିବ। କେତେ ଟଙ୍କା ପାଇବେ? 5000 ଟଙ୍କା। ଏଇଟା ବର୍ଷର ଦ୍ୱିତୀୟ କିସ୍ତି। କେମିତି ମିଳିବ? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ସିଧା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। କେତେ ଜଣ ପାଇବେ? ପ୍ରାୟ 1 କୋଟିରୁ ଅଧିକ ମହିଳା ଏହି କିସ୍ତି ପାଇଁ ସିଲେକ୍ଟ ହୋଇଛନ୍ତି। ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା ମହିଳାଙ୍କ ସଶକ୍ତିକରଣ ପାଇଁ ଏକ ଐତିହାସିକ ପଦକ୍ଷେପ। ଏବେ ପର୍ଯ୍ୟନ୍ତ ଚାରୋଟି କିସ୍ତିରେ 1 କୋଟିରୁ ଅଧିକ ମହିଳାଙ୍କୁ 20,648 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆଜି ଆମେ ପଞ୍ଚମ କିସ୍ତି ସମ୍ବନ୍ଧରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଆଲୋଚନା କରିବା। ବହୁତ ଭଉଣୀମାନଙ୍କର ଟଙ୍କା ଅଟକି ଯାଉଛି। କାହିଁକି? ଏହି ତିନୋଟି କାରଣ। ଚାଲନ୍ତୁ ଜାଣିବା କ'ଣ ରହିଛି। ଇ କେୱାଇସି ହେଉନି। ଯଦି ତମେ ଏ ପର୍ଯ୍ୟନ୍ତ ଇ କେୱାଇସି କରିନାହ, ତୁରନ୍ତ କର, ନହେଲେ ଟଙ୍କା ଆସିବ ନାହିଁ। ସେକେଣ୍ଡ ହେଉଛି ଆଧାର ବ୍ୟାଙ୍କ ଲିଙ୍କ ନାହିଁ। ତମ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇଥିବା ଦରକାର। ଡେବିଟ୍ ଅନ୍ ନାହିଁ। ବ୍ୟାଙ୍କରେ ଯାଇ ଡେବିଟ୍ ଅନ୍ କରିଦିଅ, ଏଇଟା ସବୁଠୁ ଜରୁରୀ। ଶେଷ ତାରିଖ ଜୁଲାଇ 25, 2026। ତାପରେ ପୋର୍ଟାଲ ବନ୍ଦ ହୋଇଯିବ। କିନ୍ତୁ ଏଇଟା ଏକ୍ସଟେଣ୍ଡ ହୋଇକି ଅଗଷ୍ଟ 2007 ପର୍ଯ୍ୟନ୍ତ ରହିଛି। ଯେଉଁ ହିତାଧିକାରୀମାନେ କୌଣସି କାରଣରୁ କିସ୍ତି ପାଇନଥିଲେ, ସେମାନେ ଏବେ ଟଙ୍କା ପାଇପାରିବେ। ଷ୍ଟାଟସ୍ କେମିତି ଯାଞ୍ଚ କରିବେ? ଆପଣଙ୍କ ନାମ ତାଲିକାରେ ଅଛି କି ନାହିଁ ଏବଂ ଟଙ୍କା କେବେ ଆସିବ, ତାହା ଜାଣିବା ପାଇଁ ଷ୍ଟେପ୍ 1, subhadra.odisha.government ଇନ୍ରେ ୱେବସାଇଟ୍କୁ ଯାଆନ୍ତୁ। ଷ୍ଟେପ୍ 2, ବେନିଫିସିଆରୀ ଷ୍ଟାଟସ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଷ୍ଟେପ୍ 3, ଆପଣଙ୍କ ଆଧାର ନମ୍ବର କିମ୍ବା ସୁଭଦ୍ରା ଆଇଡି ଦିଅନ୍ତୁ। ଷ୍ଟେପ୍ 4, ସବମିଟ୍ କଲେ ସମସ୍ତ ସୂଚନା ସ୍କ୍ରିନ୍ରେ ଦେଖାଯିବ। କୌଣସି ସମସ୍ୟା ହେଲେ ସିଏସ୍ସି କେନ୍ଦ୍ର, ଆମ ସେବା କେନ୍ଦ୍ର କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ମାଗଣା ଫର୍ମ ଉପଲବ୍ଧ। ଏହା ବ୍ୟତୀତ ଡିଜିଟାଲ ଟ୍ରାନ୍ସକ୍ରିପସନ୍ ବୋନସ୍ 500 ଟଙ୍କା ମଧ୍ୟ ରହିଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳରେ ଶ୍ରେଷ୍ଠ 10 ଜଣ ଡିଜିଟାଲ କାରବାର କରୁଥିବା ମହିଳାଙ୍କୁ ଅତିରିକ୍ତ 50 ବୋନସ୍ ରାଶି ମିଳିଯିବ। ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ବହୁତ ଜଣ ପଚାରୁଛନ୍ତି କି ମୋର ପୁରୁଣା କିସ୍ତି ଆସିନି, ଏଇଟା ଆସିବ କି? ତାର ଆନ୍ସର୍ ହେଉଛି, ପ୍ରଥମେ ପୁରୁଣା ଟଙ୍କାର ସମସ୍ୟାକୁ ସଲ୍ଭ କରନ୍ତୁ, ନହେଲେ ନୂଆ ଟଙ୍କା ବି ଅଟକିଯିବ। ଆଉ କିଛି ଜଣ ପଚାରୁଛନ୍ତି, ବୟସ 21ରୁ କମ୍ ହେଲେ ମିଳିବ କି? ନା, 21ରୁ 60 ବର୍ଷ ମହିଳା ହିଁ ଏଲିଜିବଲ୍। କେତେ ଟଙ୍କା ଆସିବ? 28 ତାରିଖ ସକାଳୁ ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ଯିବ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା। 5000 ଟଙ୍କାରେ ତମେ ନିଜ ପାଇଁ କିଛି ଛୋଟ ବ୍ୟବସାୟ କିମ୍ବା ଘର ଖର୍ଚ୍ଚ କରିପାରିବ। ଏଇଟା ରକ୍ଷାବନ୍ଧନର ସବୁଠାରୁ ବଡ଼ ଉପହାର। ତ ଭଉଣୀମାନେ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅ ଓ କମେଣ୍ଟରେ ଲେଖିଦିଅ ଜୟ ଜଗନ୍ନାଥ। ତମେ ଇ କେୱାଇସି କରିସାରିଛ କି, ହଁ ନା ନା, କମେଣ୍ଟରେ କୁହ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ଭିଡ଼ିଓକୁ ସବୁ ମା, ଦିଦି, ଭଉଣୀମାନେ ସେୟାର କର। କାହିଁକି ନା 5000 ଟଙ୍କା କାହାର ବି ଛାଡ଼ିଯିବା ଉଚିତ ନୁହେଁ। ଆଉ ଏହିପରି ସରକାରୀ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ଭେଟ ହେବ ପୁଣି ଆର ଭିଡ଼ିଓରେ। ରହିଲି, ନମସ୍କାର।